ଅନୁଷ୍ଠାନରେ ଦେଖନ୍ତୁ ଯଦି କହିବା ଢେଙ୍କାନାଳ ସଦର ଥାନାର ଯିଏ ଆଇଏସି ରହିଥିଲେ ଅଭିନବ ଡାଲୁଆ ସେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ରେ ବର୍ତ୍ତମାନ ପଡ଼ିଛନ୍ତି। ଯଦି କହିବା କଟକର ଭିଜିଲାନ୍ସ ସେଲ୍ ହାତରେ ପକେଇଛି ଏବଂ ଏସ୍ପିଙ୍କ ନିର୍ଦ୍ଦେଶ ରହିଥିଲା ଭିଜିଲାନ୍ସ ସେଲ୍ ଏସ୍ପିଙ୍କ ନିର୍ଦ୍ଦେଶ ସମେତ ଆଜି କଟକ ସେଲ୍ର ଗୋଟେ ଟିମ୍ ଆସି ଅଭିନବ ଡାଲୁଆ ଜଣେ ମାଲିକ 30,000 ଲାଞ୍ଚ ନଉଥିବା ବେଳେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲା। ଯଦି ଦେଖିବା ତେବେ ଡାଲୁଆଙ୍କର ଢେଙ୍କାନାଳରେ ମଧ୍ୟ ତାଙ୍କର ବହୁ ସମୟ ହେଲା ସେଇଠି କାର୍ଯ୍ୟରେ ଚାକିରି କରିଥିଲେ। ଆଇଏସି ଭାବରେ ପ୍ରଥମେ ଟାଉନ୍ ଥାନାକୁ ଆସିଥିଲେ, ତାପରେ କାମାକ୍ଷାନଗର ଥାନାକୁ ଯାଇଥିଲେ ଏବଂ ପରେ ସଦର ଥାନାକୁ ବଦଳି ହୋଇକି ଆସିଥିଲେ। ତ ତାଙ୍କ ନାଁରେ ମଧ୍ୟ ଅଭିଯୋଗ ରହିଥିଲା। ପୂର୍ବରୁ ମଧ୍ୟ ଅନେକ ଲୋକମାନେ ମଧ୍ୟ ତାଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ କରିଥିବାର ଆମେ ମଧ୍ୟ ଦେଖିବାକୁ ପାଇଥାଉ। ୩୦,୦୦୦ ଲାଞ୍ଚ କଥା ଆସୁଛି, କେଉଁଥି ପାଇଁ ସେ ଲାଞ୍ଚ ନେଉଥିଲେ, କାହାଠାରୁ ଲାଞ୍ଚ ନେଉଥିଲେ, ଭିଜିଲାନ୍ସ ପାଖରେ କେମିତି ଖବର ପହଞ୍ଚିଲା ଟିକେ ଡିଟେଲ୍ସରେ କୁହନ୍ତୁ। ନିବେଦିତା ବର୍ତ୍ତମାନ ସୁଦ୍ଧା ସେ ସମ୍ବନ୍ଧରେ ବର୍ତ୍ତମାନ କୌଣସି ସୂଚନା ମିଳିପାରିନି କିମ୍ବା ଭିଜିଲାନ୍ସ ଟିମ୍ ବର୍ତ୍ତମାନ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେଇନି। ଯାହା ଜଣାପଡ଼ୁଛି ଯେ ଜଣେ ଟ୍ରକ୍ ମାଲିକଙ୍କ ଠାରୁ 30,000 ଲାଞ୍ଚ ନେଉଥିବାର ଯାହା ସୂଚନା ମିଳୁଛନ୍ତି, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା କନଫର୍ମ ହେଇପାରୁନି। ଭିଜିଲାନ୍ସ ଟିମ୍ ଜଣାଇବା ପରେ ସମସ୍ତ ତଥ୍ୟ ଉପରୁ ପରଦା ହଟିପାରିବ।